ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ଆମେ ମନ୍ଦିରକୁ ବାହାରି ପଡ଼ିଛୁ, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସ୍ନାନ ଯାତ୍ରା। ସୋ ଏବେ ଆମେ ପହଞ୍ଚିବା ପାଇଁକି ଟିକେ ଲେଟ୍ ହେଇଗଲା ଆମର ଯେ ତ ମହାପ୍ରଭୁଙ୍କର ସ୍ନାନ ଅଲରେଡ଼ି ସରିଯାଇଥିଲା, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ସୋ ଭକ୍ତିମୟ ପରିବେଶରେ ଭଜନ, ଶଙ୍ଖଧ୍ୱନି, ହୁଳୁହୁଳିରେ ଆହୁରି ସୁନ୍ଦର ଲାଗୁଥାଏ ପରିବେଶ। ବହୁତ ସୁନ୍ଦର ଲାଗୁଥାଏ, ଶାନ୍ତିପୂର୍ଣ୍ଣ ଭାବ ଭଗବାନଙ୍କର। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଇଥିଲି, ମୁଁ ଆଗରୁ କେବେ ଯାଇନି ଜଗନ୍ନାଥ ମନ୍ଦିର। ମନ୍ଦିର ଚାରିପଟ ବୁଲି ଦେଇକି ଏବେ ଏବେ ଟିକେ ବସିବା ଗଛ ମୂଳରେ, ଯେହେତୁ ଖରା ପ୍ରବଳ। ଦେଖିପାରୁଥିବେ, ଏବେ ଆମେ ଗଛ ମୂଳରେ ବସିଛୁ। ଆଉ ଏ ଜାଗାରେ ମହାପ୍ରଭୁଙ୍କର ପ୍ରସାଦ ମିଳେ। ଏବେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲାଣି ଆଉ ସୁନ୍ଦର ଭାବରେ ପୂଜା ଚାଲିଛି, ଦେଖୁଥିବେ। ଆଉ ଏଇଠି ପୁଅ ଖେଳୁଛି, ଗୋଟେ ସାଙ୍ଗ ମିଳିଯାଇଛି ତାକୁ ଖେଳିବା ପାଇଁକି। ସେ ତାର ମଜା ନେଉଛି ମନ୍ଦିରରେ, କେତେ ସୁନ୍ଦର ଭାବରେ ଖେଳୁଛି। ତାକୁ ସେ ଫ୍ରେଣ୍ଡ ବନେଇ ସାରିଲାଣି। ଦେଖନ୍ତୁ କେତେ ଖେଳୁଛି, ଯଦି ତାକୁ ଆଗରୁ ଜାଣିଛି, ସେଇଭଳିଆ ବହୁତ ଶୀଘ୍ର ମିଶିଯାଏ ସେ। ଏଇଠି ହେଉଛି ପ୍ରସାଦର ଲିଷ୍ଟ, କ'ଣ କ'ଣ ମିଳେ ଏଇଠି ସବୁ। ପ୍ରସାଦ ପାଇକି ଏଇଠି ଅର୍ଡ଼ର ଦେବା ପାଇଁ ପଡ଼େ, ତ ଲାଇନ୍ ଲାଗିବାକୁ ପଡ଼ିବ। ପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସମସ୍ତେ ୱେଟ୍ କରିଛନ୍ତି ପ୍ରସାଦ ପାଇକି। ଆଉ ଏଇଠି ମୁଁ ବସିଛି, ଦେଖିପାରୁଥିବେ। ଯେହେତୁ ଗରମ ପ୍ରବଳ, ଆଉ ମୁଁ ଗଛ ମୂଳରେ ବସିଛି। ଏବେ ଟିକେ ଯିବା ଦହି ପାଣି ପିଇବା, ଯେହେତୁ ଗରମ ପ୍ରବଳ, ଦହି ପାଣି ମିଳୁଛି। ସୋ ଦେଖିପାରୁଥିବେ, ମୁଁ ଦହି ପାଣି ନେଲି ଆଉ ବହୁତ ଟେଷ୍ଟି ଥିଲା। ଆଉ ମୁଁ ଅଲରେଡ଼ି ତିନି ଗ୍ଲାସ୍, ଏଇ ମିଶିକି ତିନି ଗ୍ଲାସ୍ ମୁଁ ପିଇଦେଲିଣି। ଆଉ ପୁଅ ବି ସେ ରାଗ ହଉ ପଛକେ, ସେ ପୁଅ ଗୋଟେ ଗ୍ଲାସ୍ ପିଇଦେଲାଣି। ସେ ଦେଖିପାରୁଥିବେ, ନଟ ଖଟି ପିଲା। ଆଉ ଯାଇଥିଲୁ, ଶାଶୁ ଆଉ ଜଣେ ଆଣ୍ଟି ଯାଇଥିଲେ, ମୁଁ ଯାଇଥିଲି, ପୁଅ। ଏବେ ଫେରି ଆସିଲୁଣି। ଆଉ ଆମ କ୍ୱାର୍ଟର ପାଖାପାଖି ଏବେ ବରଯାତ୍ରୀ ଯାଉଛି, କାହା ବାହାଘର। ଆଉ ପହଞ୍ଚିଗଲୁଣି। ଦେଖିବା, ପ୍ରସାଦ କାଢ଼ିବା। ଫିର୍ ପୁଅ ଲେଟ୍ ହେଇଗଲାଣି, ପୁଅକୁ ଭୋକ ଲାଗୁଥିବଣି। ଦେଖନ୍ତୁ, ସେ ଖାଉଛି। ଆମେ ସମସ୍ତେ ମିଶିକି ଖାଇବା। ସବୁ ବଢ଼ାବଢ଼ି ଷ୍ଟାର୍ଟ କରିଦେଲିଣି ମୁଁ। ଦେଖନ୍ତୁ, ଏଇଟା ଭାତ, ଅନ୍ନ, ଆଉ ଏଇଟା କ୍ଷୀରି, ଆଉ ଏଇଟା କ'ଣ ଘାଣ୍ଟ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ମିଳିଛି, ଆଉ ଖଟା। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖିପାରୁଥିବେ, ମୁଁ କେମିତି ବାଢ଼ିକି ରଖିଛି। ଆଉ